ମୁଁ ନା ଏଇଟା ଜଗିଥାଏ ପ୍ରାୟ 4-5 ଜଣ ମୁଁ ବହି କିଣିକିରି ନିଏ ମୁଁ ଭଲ ଭଲ ଅଥର ମାନଙ୍କର ଯୋଉ ଫେସବୁକ୍ରୁ କି କୋଉଥିରୁ ଗୋଟେ ସେମାନଙ୍କର କଲେକ୍ଟ କରି ରଖିଥାଏ ସେଇ ବହି ଖୋଜି ଖୋଜି କିଣିକିରି ନିଏ ମଜାଟା ବହିଟା ଖୋଲିକି ପଢିବାର ଅଛି ସେଟା କିଣ୍ଡଲ ଶୁଣିବାରେ କି କିଣ୍ଡଲରେ ପଢିବାରେ ନାହିଁ ରାଇଟ୍ ସେଇଟା ମୁଁ ବୁଲୁଛି ମୁଁ ସେଇଟା ଭାବୁଛି ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ପୁସ୍ତକ ମେଳାଟା ବହୁତ କ୍ଲିନ୍ ଅଛି ଆଉ କାଉଣ୍ଟର ସବୁ ବହୁତ ବଢିଆ ବହି ରଖିଛି ମୁଁ ଗୋଟେ ବହି କିନ୍ତୁ ଦେଖିଲି ଯୋଉଥିରେ କି ଶର୍ଟ ଷ୍ଟୋରିଜ ଅଛି ୱିଥ୍ ପିକ୍ଚର୍ସ ସୋ ଦାଟ୍ ଇଜ ସମଥିଙ୍ଗ ଆଇ ଫେଲ୍ଟ ଲାଇକ୍ ଇଟ୍ ଆଟ୍ରାକ୍ଟ ଦ ୟଙ୍ଗ ଜେନେରେସନ ବହୁତ ବହୁତ ବଢିଆ ଲାଗିଲା ମୁଁ ଆମେରିକାରେ ରହେ ତ ଏଇଠି ବୁକ୍ ଫେୟାର ଯେତେବେଳେ ଆସୁ ଆମେ ଏଇଠୁ ବହି କିଣିକି ନେଇକି ଯାଉ ବିକଜ୍ ୟୁନୋ ଏଇ ବୁକ୍ ଗୁଡାକ ଆମେରିକାରେ ମିଳିବା ବହୁତ କଷ୍ଟ ଆଣ୍ଡ ଦେନ୍ ପିଲାମାନଙ୍କୁ ବି ୟୁନୋ ଏଇ କଲଚର ରୁଟ୍କୁ ଦେଖେଇବା ପାଇଁ ସୋ ୟୁନୋ ମମି ଯୋଉଟା କହିଲେ କି ଆମେ ବହୁତ ସାରା ଏଇଠି ବୁକ୍ କିଣିକି ନେଇକି ଯାଉ ଡିସେମ୍ବର ମାସରେ ଆମେ ପ୍ରାୟ ଆସୁ ଏଠିକି ଆଉ ପୁସ୍ତକ ମେଳାଟା ଆମେ କେବେ ବି ମିସ୍ କରୁନା ଲାଷ୍ଟ ଇୟର ବି ଆସିଥିଲୁ ଏଇଥର ବି ଆସିଛୁ।